ବିପୁଳ ପରିମାଣରେ ଗୋମାଂସ ଜବତ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ତରିତ ପଞ୍ଚାୟତର ଗୁହାଳି ହାଇସ୍କୁଲ ପାଖରୁ ଆଜି ସକାଳୁ ଏକ ପିକଅପ୍ ଭ୍ୟାନରେ ଗୋମାଂସ ଭର୍ତ୍ତି ଥିବା ଗାଡ଼ିଟି କିଶୋରନଗର ପଟୁ ସାଲେପୁର ଆଡ଼କୁ ଯାଉଥିଲା। ଗାଡ଼ିଟି ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ନଦୀବନ୍ଧ କଡ଼ରେ ଥିବା ବେଳେ ସନ୍ଦେହ କରି ଉକ୍ତ ଗାଡ଼ିଟିକୁ ଅଟକାଇବାରୁ ଗୋମାଂସ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ଗାଡ଼ିଟିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖାଯାଇଛି। ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିପୁଳ ପରିମାଣର ଗୋମାଂସ ଚାଲାଣରେ ବଡ଼ ରାକେଟ ଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଆଜ୍ଞା, ମୁଁ ନାଁ ହେଉଛି ମନୋଜ ପରିଡ଼ା, ଏ ଗାଁର ବାସିନ୍ଦା। ଆଜ୍ଞା, ଆମେ ସେଠି ବସିଥିଲୁ ପିଣ୍ଡି ଉପରେ। ଆମେ ସକାଳୁ ଭୋରୁ ଆମେ 5ଟା ରାତିରୁ ଉଠି ଆମେ ସେ ପିଣ୍ଡି ଉପରେ ଆସିକି ଆମେ ବସିଲୁ। ସେ ଗାଡ଼ିଟା ଏତେ ସ୍ପିଡ଼ରେ ଆଇଲା, ଆମେ କହିଲୁ ଗୋଟେ ଚଢ଼େଇକି ମାରିଦେବ। ଆମେ ସେଠି ଯେତିକି ତିନି ଚାରି ଜଣ ଆମେ ଯେଉଁ ଟୋକାଳିଆ ବସିଥିଲୁ, ସେଠୁ ଆମେ ଆସି ବାଇକ୍ଟା ଥିଲା, ବାଇକ୍ଟା ଧରିକି ଆସି ଆମେ ଗାଁ ଭିତରେ ପଶି ତାକୁ ଏଠି ଅଟକେଇଲୁ। ଅଟକେଇଲା ପରେ ସେ ଡ୍ରାଇଭର ସେଠି ପଳେଇଲା। ଆମେ ଜରି ଖୋଲି ଦେଖିଲା ବେଳକୁ ତା ଦେହରେ ମାଂସ ଗୁଡ଼ା ପଡ଼ିଲା। ଆମେ ଆଜ୍ଞା ପ୍ରଥମେ ଆଗେ ସରପଞ୍ଚକୁ ଜଣାଇଲୁ। ସରପଞ୍ଚକୁ ଜଣାଇ ସାରିଲା ପରେ ସେ ତାଙ୍କ ସରପଞ୍ଚ ତାପରେ ଥାନାବାଲାଙ୍କୁ ଜଣାଇଲେ। ନାଇଁ, ଲେଟ୍ରେ ଆସିଲି ଟିକେ। ତଥାପି ମୁଁ ଆଜ୍ଞା ମୁଁ ଯାଇକି ଏଠୁ ଅଟକେଇକି ତାପରେ ଗଲି, ଜଗତପୁର ଆସିଲି। ମୁଁ ଆସିଲା ବେଳକୁ ଆସିଲି, ତାପରେ ଜଗତପୁର କାମ ସାରିକି ଆସିଲି ଯେ ଆସିଲେ। ମୋ ନାଁ ଚିନ୍ମୟ ରଞ୍ଜନ ଶତପଥୀ। ମୁଁ ଏଇ ସ୍ଥାନୀୟ ତରିତ ମୋ ଘର। ଆଜି ଏଇ ଯେଉଁ ଗୋମାଂସ ବୋଝେଇ ଗାଡ଼ି ଜବତ ହେଇଛି, ଇଏ ଆଜିକାର ଘଟଣା ନୁହେଁ। ଲଗାତାର ଏଇ ରାସ୍ତାରେ ଗୋମାଂସ ବୋଝେଇ ଗାଡ଼ି ଯାଉଛି ଆଉ ଏଥିପାଇଁ ପୋଲିସ ପ୍ରଶାସନ ନିଷ୍କ୍ରିୟତା ହିଁ ଦାୟୀ। ଆପଣ ଚିନ୍ତା କରନ୍ତୁ, କିଶୋରନଗର ଥାନା ଦେଇକି ଏ ରାସ୍ତା ଆସୁଛି, ତାପରେ ବି ନିର୍ବିଘ୍ନରେ ଗାଡ଼ି ଏପଟ ବାଟେ ଯାଉଛି। ତେଣୁ ଇଏ ଆଜିର ଘଟଣା ନୁହେଁ। ଇଏ ଘଟଣାରେ ଅତିଷ୍ଠ ହୋଇ ସ୍ଥାନୀୟ ଯୁବକମାନେ ଆଜି ୟାକୁ ଅଟକେଇଛନ୍ତି। ଆଉ କାର୍ତ୍ତିକ ମାସ ଭଳି ଧର୍ମ ମାସରେ ଜାଣି ଶୁଣିକିରି ଏଇ ରାସ୍ତାରେ ଏଇ ଗୋମାଂସ ବୋଝେଇ ଯେଉଁ ଗାଡ଼ି ଯାଉଛି, ଏଗୁଡ଼ା ଯୋଜନାବଦ୍ଧ ଭାବରେ ଯାଉଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ପୋଲିସ ପ୍ରଶାସନ ସମସ୍ତେ ମିଳିତ ହୋଇକିରି ଏଇ ରାସ୍ତାରେ ଆମର କେମିତି ଗୋମାଂସ ଗାଡ଼ି ନଯିବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବେ। ଆଉ ଯଦି ଏକଥା ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଇଏ ପରିସ୍ଥିତି ଭୟାବହ ଆଡ଼କୁ ଗତି କରିବ। ଧନ୍ୟବାଦ। ଯେ ଆମ ମୋ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହୁଏ ନାହିଁ, କିନ୍ତୁ ଏଠୁ ପଦାରୁ, ପଦା ପଞ୍ଚାୟତ କିମ୍ବା କେଉଁଠି ଅଲଗା ଇଏରୁ ଆସିକରି ଏବାଟେ ବନ୍ଧ, ନଦୀ ବନ୍ଧ ବାଟେ ଯାଉଥିଲା। ତାକୁ ଆମର ପିଲାମାନେ ଦେଖିଲେ ଯେ ଏଇ ଗାଡ଼ିଟି ଏମିତି ଦୁର୍ଗନ୍ଧ ହେଉଛି। ତେଣୁ ସେଥିପାଇଁ ପିଲାମାନେ ତାକୁ ରୋକିଛନ୍ତି। ମୋତେ ଖବର ଦେଲେ, ମୁଁ ଆସିଲି ଏବଂ ପୋଲିସକି ମଧ୍ୟ ଖବର ଦେଲି। ପୋଲିସ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ପହଞ୍ଚିଛନ୍ତି ଏବଂ ଗାଡ଼ିଟିକି ସିଜ୍ କରିଛନ୍ତି। ପଞ୍ଚାୟତ ତରଫରୁ ଗୋଟେ ଏଫଆଇଆର ଦିଆଯାଇଛି ଯେ ଅଭିଯୋଗ? ନାଇଁ, ଅଭିଯୋଗ ହେଇନି। ମୁଁ ନିଶ୍ଚିତ ଭାବରେ ଅଭିଯୋଗ କରିବି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।